ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିଲା ଏବଂ ଆଜି ସବୁ ଜାଗାରେ ସୁଭଦ୍ରାର ଯେଉଁ ଫର୍ମ ଅଛି ତାହା ବଣ୍ଟନ କରାହେଉଛି। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟିରେ ଅଛୁ ଏବଂ ଇଏ ଭିଡ଼କୁ ପରିଲକ୍ଷିତ କରି ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସୁଭଦ୍ରା ଯୋଜନାର ଉତ୍ସାହ ସମସ୍ତଙ୍କ ମନ ଭରି ରହିଛି। ଏବଂ ଦେଖୁଥିବେ ଇଏ ବାଲେଶ୍ୱର ମ୍ୟୁନିସିପାଲିଟିରେ ପାଖାପାଖି 26,000 ଯେଉଁ ସୁଭଦ୍ରା ଫର୍ମ ଆସିଛି ଏବଂ ଧୀରେ ଧୀରେ ଇଏ ଯେଉଁ ସବୁ ୱାର୍ଡ଼ର ଯେଉଁ ଅଙ୍ଗନବାଡ଼ିର କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ନିଜେ ନିଜେ ଫର୍ମ ନେଉଛନ୍ତି। ଏବଂ ଆପଣ ଇଏ ଦେଖୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି ସମସ୍ତେ ଫର୍ମ ନେଇସାରିଛନ୍ତି ଏବଂ ଯେଉଁ ଯେଉଁ ବେନିଫିସିଆରୀ ଅଛନ୍ତି, କାହିଁକିନା ବିଭିନ୍ନ ୱାର୍ଡ଼ରେ ଯେଉଁ ଯେଉଁମାନେ ଅଛନ୍ତି ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖକୁ ସିଧାସଳଖ ଯିବେ ଏବଂ ଏଇ ଯେଉଁ ଫର୍ମଟିକୁ ଦେବେ ଏବଂ ତାକୁ ମଧ୍ୟ ଫିଲ୍ଅପ୍ ବି କରାଇବାର ସବୁକିଛି ବ୍ୟବସ୍ଥା ଅଛି ଆମେ ଆଲୋଚନା କରୁ। ମ୍ୟାଡ଼ାମ୍, କେତେବେଳେ ଆସିଲେଣି ଆଉ ଯେଉଁ ଫର୍ମ ନେଲେ କେମିତି ଫର୍ମ ନେବେ ଆଉ କେମିତି ଯାଇକି ୱାର୍ଡ଼ରେ ଆପଣ ହିତାଧିକାରୀଙ୍କୁ ଦେବେ? ହଁ, ଆମେ 11 ପାଖରୁ ଆସିଲୁଣି, ଆଜି କାଲି ତ ସନ୍ଧ୍ୟାବେଳେ ଆସିକି ଏଇ ଅଫିସରେ ପହଞ୍ଚିଛି ସୁଭଦ୍ରା ଫର୍ମ ଶୁଣିଲୁ, ତେଣୁ ମ୍ୟାଡ଼ାମ୍ ଆମେ ଇନଫର୍ମେସନ୍ କଲା ପରେ ଆମେ ଆଜି 11 ଆସିକି ପହଞ୍ଚିଛୁ। ତେଣୁ ଆମେ ସୁଭଦ୍ରା ଫର୍ମ ନେଇକି ଯିବୁ। ଏଠୁ କଲା ପରେ ବେନିଫିସିଆରୀ ଯେଉଁ ଅଛନ୍ତି ଆମ ଏରିଆରେ 21 ବର୍ଷରୁ 59 ବର୍ଷ ବା କିଏ 60 ବର୍ଷ ଭିତରେ ସେମାନଙ୍କୁ ଆମେ ଇନଫର୍ମ କରିବୁ। ଡୋର୍ ଟୁ ଡୋର୍ ଯିବୁ, ସେମାନଙ୍କୁ ଯେଉଁ ହିତାଧିକାରୀ ଯେଉଁମାନେ ଅଛନ୍ତି ଯୋଗ୍ୟ ଯେଉଁମାନେ ସେମାନଙ୍କୁ ଆମେ ଯାଇକି ଡୋର୍ ଟୁ ଡୋର୍ ଏହି ସୁଭଦ୍ରା ଫର୍ମ ଦେବୁ। ଦେଲା ପରେ ସେମାନଙ୍କୁ ସେମାନେ ପୁଣି ଯାଇକିନା ଏଇଟା ଫର୍ମଟା ଫିଲ୍ଅପ୍ କରିକି ଜନସୁବିଧା କେନ୍ଦ୍ରରେ ଯାଇକି ଡିପୋଜିଟ୍ କରିବେ। କଲାପରେ ସେଠୁ ସେମାନେ ଯେଉଁ 17 ତାରିଖ ଭିତରେ ଯେଉଁ ଅଛି ସେଇଟା ଭିତରେ ଯାଇକି ସେମାନେ ଅନଲାଇନ୍ ଆବେଦନ କରିପାରିବେ। ନିହାତି ଭାବେ, ଇଏ ତ ଆପଣ ଶୁଣୁଥିଲେ ଅଙ୍ଗନବାଡ଼ି କର୍ମଚାରୀମାନେ ଏବଂ ଠିକ୍ ଆମେ ଆଉ ଜଣେ ମଧ୍ୟ ଯିଏ ଅଛନ୍ତି କର୍ମଚାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରୁ। ମ୍ୟାଡ଼ାମ୍, ଆପଣ ଆସିକି ଆମେ ଦେଖୁଛେ ଗଣୁଛନ୍ତି କେମିତି ଆଇଡେଣ୍ଟିଫାଏ କରିବେ, କାହିଁକିନା ବିଭିନ୍ନ ୱାର୍ଡ଼ରେ ଆପଣ ଯେହେତୁ ଆପଣଙ୍କ ୱାର୍ଡ଼ରୁ ଆସିଛନ୍ତି ସେ ବେନିଫିସିଆରୀଙ୍କୁ କେମିତି ଆଇଡେଣ୍ଟିଫାଏ କରିବେ, ତାଙ୍କୁ କେମିତି ବ୍ୟବସ୍ଥା କରାଯାଏ ତାଙ୍କ ପାଇଁ? ଆମେ ହୋମ୍ ଟୁ ହୋମ୍ ସର୍ଭେ କରିବା, ତ ସର୍ଭେ କଲାବେଳେ ଆମେ ତାଙ୍କୁ ପଚାରିବା ଆମର କିଛି କ୍ରାଇଟେରିଆ ଅଛି ଯେଉଁଥିରେ କି ସେମାନଙ୍କ ଘରେ କିଛି ଇନକମ୍ ଟ୍ୟାକ୍ସ ଦିଆହେଉଛି କି, ଆଉ ସେମାନଙ୍କ ଘରେ 21 ବର୍ଷରୁ କମ୍ ନଥିବେ, 21 ବର୍ଷରୁ 60 ବର୍ଷ ଭିତରେ ଏଜ୍ରେ ହେଇଥିବେ, ଆଉ ତାଙ୍କର ମାନେ 1500ରୁ ମାସିକ 1500 ବା ଇୟର୍ଲି 2.5 ମାନେ 2.5 ଲକ୍ଷରୁ ଅଧିକ ହେଇନଥିବ, ତାହେଲେ ସେମାନେ ବି ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ। ନିହାତି ଭାବେ, ମ୍ୟାଡ଼ାମ୍ଙ୍କ କଥା ମଧ୍ୟ ଶୁଣୁଥିଲେ କେଉଁଭଳି ଭାବେ ଯୋଗ୍ୟ ବିବେଚିତ ହେବେ ଆମେ ଟିକେ ଆଲୋଚନା କରିବୁ। ମ୍ୟାଡ଼ାମ୍, ଯଦି ଦେଖିବା କେତେବେଳଠୁ ଏ ବ୍ୟବସ୍ଥା ଆରମ୍ଭ ହେଲାଣି ଆଉ କେମିତି ବିଭିନ୍ନ ୱାର୍ଡ଼ରେ ଯେଉଁ ଅଛନ୍ତି ଅଙ୍ଗନବାଡ଼ି କର୍ମଚାରୀ କଥା କୁହନ୍ତୁ, କେମିତି ଆପଣ ଡିଷ୍ଟ୍ରିବ୍ୟୁଟ୍ ସେମାନଙ୍କୁ କରୁଛନ୍ତି? ଆମର ଅଙ୍ଗନବାଡ଼ି ସେଣ୍ଟର ୱାଇଜ୍ ବେନିଫିସିଆରୀ ଫିକ୍ସ ହେଇକି ଅଛନ୍ତି, ସେ ସର୍ଭେଟା ଆମେ ଆଗରୁ କରିକି ଗୋଟେ ଆପ୍ରୋକ୍ସିମେଟ୍ ବେନିଫିସିଆରୀ ଫିକ୍ସ ଲିଷ୍ଟ ବାହାର କରିଥିଲୁ, ସେଇ ଅନୁସାରେ ବର୍ତ୍ତମାନ ଆମେ ଫର୍ମ ବାଣ୍ଟୁଛୁ। ଯଦି ସେମାନଙ୍କୁ ଆଗକୁ ଅଭାବ ପଡ଼େ ତ ସେମାନେ ପୁଣି ଆସିକି ଅଫିସରୁ ଫର୍ମ ନେଇପାରିବେ। କେତେ ମ୍ୟାଡ଼ାମ୍ ଯଦି ଦେଖିବା ଫର୍ମ ଆସିଛି ସମୁଦାୟ ବାଲେଶ୍ୱର ମ୍ୟୁନିସିପାଲିଟିକୁ, କେତେ ମ୍ୟାଡ଼ାମ୍ ଫର୍ମ ଆସିଛି? ଆମେ କାଲି ସୁଦ୍ଧା 26,000 ରିସିଭ୍ କରିଛୁ, ପୁଣି ଆଜି ସନ୍ଧ୍ୟାରେ ଆଉ କିଛି ଫର୍ମ ଆସିବ ବୋଲି ଜଣାପଡ଼ୁଛି। ନିହାତି ଭାବେ, ଯେଉଁମାନେ ମ୍ୟାଡ଼ାମ୍ ଯଦି ଦେଖିବା ବିଭିନ୍ନ ୱାର୍ଡ଼ରେ ଯାହାର ଅସୁବିଧା ହେବ ସେମାନେ କେମିତି ଯୋଗାଯୋଗ କରିବେ? ତାଙ୍କର ମିଟିଂ କରାହେଉଛି, ଆପଣଙ୍କର ସବ୍ କଲେକ୍ଟର ଲେବଲ, ADM ଲେବଲ, CDPOଙ୍କ ଲେବଲ, ଅଫିସ ଲେବଲ, ସବୁ ଲେବଲରେ ବିଭିନ୍ନ ପ୍ରକାର ସେକ୍ଟର ଲେବଲ ସବୁ ଲେବଲରେ ମିଟିଂ କରାହେଉଛି। ତେଣୁ ଆମେ ଟୋଲ୍ ଫ୍ରି ନମ୍ବର ବି ଅଛି, ହେଲ୍ପଲାଇନ୍ ବି ଅଛି, ହେଲ୍ପ ଡେସ୍କ ବି ଅଛି, ସବୁ ପ୍ରକାର ସୁବିଧା କରାହେଇଛି। ବେନିଫିସିଆରୀଙ୍କୁ ବି ସେନ୍ସିଟାଇଜ୍ କରାହେଉଛି, ୱାର୍କରମାନେ ଅସୁବିଧା ହେଲେ ବି ଆସିକି ବୁଝିପାରିବେ, ସବୁ ପ୍ରକାର ସୁବିଧା କରାହେଇଛି। ନିହାତି ଭାବେ, ମୋ କ୍ୟାମେରା ପର୍ସନ୍କୁ ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଯେଉଁ ସୁଭଦ୍ରା ଯୋଜନାରେ ଇଏ ଫର୍ମ ଆପଣ ଦେଖିପାରୁଥିବେ ଏବଂ ଏଠି ବିଭିନ୍ନ ପ୍ରକାର ଯଦି ଆମେ ଦେଖିବା ସବୁର ଲେଖା ହେଇଛି କେମିତି ଆବେଦନ କରିବେ ଏବଂ ନାମ ଠିକଣା ଲେଖିବେ, ତା'ପରେ ଯଦି ଆମେ ପର ପୃଷ୍ଠା ଦେଖିବା ଏଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ ଯେ ଯେଉଁ ରହିଛି ସୁଭଦ୍ରା ପାଇଁ ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାହେବ ଯେଉଁଥିରେ କୌଣସି ଅସୁବିଧା ହେଲେ ତାକୁ ଜଣାଇପାରିବ। ଅନ୍ୟପଟେ ଇଏ ଯେଉଁ ସୁଭଦ୍ରା ଫର୍ମ ଆପଣ ଦେଖୁଛନ୍ତି ମୋ ହାତରେ ଅଛି, ଇଏ ସୁଭଦ୍ରା ଫର୍ମ ଆଜି ବିଭିନ୍ନ ଅଙ୍ଗନବାଡ଼ି କର୍ମଚାରୀମାନେ ନେଉଛନ୍ତି ଏବଂ ତାଙ୍କ ୱାର୍ଡ଼ରେ ବୁଲି ବୁଲି ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ସହ ଯୋଗାଯୋଗ କରି ଏ ଫର୍ମ କେମିତି ଆବେଦନ ହେବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।